ଆସନ୍ତୁ ଏକ ସୁନ୍ଦର ଗଳ୍ପ ଶୁଣିବା ଏବଂ ଜୀବନକୁ ସୁନ୍ଦର ଭାବେ ଗଢ଼ିବା। ଆଜିର ଗଳ୍ପ ହେଉଛି ଆତ୍ମବିଶ୍ୱାସ। ଆଜିର ଗଳ୍ପ ହେଉଛି ଆତ୍ମବିଶ୍ୱାସ। ଜନ୍ ଓ ରବିନ୍ ନାମକ ସ୍କଟଲ୍ୟାଣ୍ଡର ଦୁଇ ଜଣ ଛାତ୍ର ଏକ ଘଞ୍ଚ ଜଙ୍ଗଲ ଘେରା ପାହାଡ଼ିଆ ଅଞ୍ଚଳକୁ ବୁଲିବାକୁ ଯାଇଥିଲେ। ହେଲେ ବୁଲୁ ବୁଲୁ ସେ ବାଟବଣା ହୋଇଗଲେ। ଯେତେବେଳେ ସେମାନେ ଜାଣିଲେ ଯେ ଆମେ ବାଟବଣା ହୋଇଯାଇଛୁ, ସେ କିଛି ଆଉ ଉପାୟ ପାଇଲେନି। ଯାହା କିଛି ଖାଦ୍ୟ ଆଣିଥିଲେ ତାହା ସରିଆସିଲାଣି। ସ୍କଟଲ୍ୟାଣ୍ଡର ହାଇଲ୍ୟାଣ୍ଡ ଜଙ୍ଗଲ ଭିତରେ ସେ ନିଶ୍ଚିନ୍ତ ହୋଇଯାଇଥିଲେ ଯେ ଆମେ ହଜିଯାଇଛୁ ଏବଂ ଜାଣିଥିଲେ ମଧ୍ୟ ଆମର ମୃତ୍ୟୁ ସୁନିଶ୍ଚିତ। ତେଣୁ ସେମାନେ ହତାଶ ହୋଇଗଲେ। ଜଙ୍ଗଲ ଭିତରେ 3 ଦିନ 3 ରାତି ବିତିଗଲା। ଜନ୍ ଓ ରବିନ୍ ସମ୍ପୂର୍ଣ୍ଣ ହତୋତ୍ସାହିତ ହୋଇଗଲେ। ତେବେ ଦୁହେଁ ଈଶ୍ୱର ବିଶ୍ୱାସୀ ହୋଇଥିବାରୁ ସେମାନେ ଅବିରତ ଭାବେ ଭଗବାନଙ୍କୁ ଡାକି ଚାଲିଥିଲେ। ସେମାନେ ଭାବୁଥିଲେ ଈଶ୍ୱର କିଛି ନା କିଛି ବାଟ ନିଶ୍ଚୟ ଦେଖାଇବେ। ଏହି ସମୟରେ ଘଟିଲା ଆଉ ଏକ ଘଟଣା। ରବିନ୍ ଏକ ଉଚ୍ଚ ଜାଗାରୁ ଖସି ପଡ଼ିବାରୁ ତାର ଗୋଡ଼ ଭାଙ୍ଗିଗଲା ଓ ସେ ଅଚଳ ହୋଇଗଲା। ଏବେ ରବିନ୍ କହିଲା, ଆମର ମୃତ୍ୟୁ ସୁନିଶ୍ଚିତ, ଆଉ ଚେଷ୍ଟା କରି କିଛି ଲାଭ ନାହିଁ। କିନ୍ତୁ ଜନ୍ କହିଲା, ସେମିତି କୁହ ନାହିଁ। ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖ ଓ ଏଠାରେ ଅପେକ୍ଷା କର। ମୁଁ ଆଗକୁ ଯାଉଛି, ଆଉ ବିଶ୍ୱାସ ରଖ ମୁଁ ନିଶ୍ଚିନ୍ତ ଫେରିବି। ଏହାପରେ ଆଖି ପିଛୁଳାକେ ଜନ୍ ଜଙ୍ଗଲ ଭିତରେ ଅଦୃଶ୍ୟ ହୋଇଗଲା। 1.5 ଦିନ ପରେ କିଛି ଲୋକଙ୍କ ସହିତ ସତକୁ ସତ ଜନ୍ ଫେରିଲା ଓ ମୃତ୍ୟୁ ପ୍ରାୟ ରବିନ୍କୁ ରକ୍ଷା କଲା। ଭଲ ହେବା ପରେ ରବିନ୍ ପଚାରିଲା, ଜନ୍, ତୁମର ଈଶ୍ୱର ବିଶ୍ୱାସକୁ ମାନିବାକୁ ହେବ। ତୁମେ ଶେଷ ପର୍ଯ୍ୟନ୍ତ ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖିପାରିଲ କେମିତି? ଜନ୍ କହିଲା, ବନ୍ଧୁ, ଏହା ଈଶ୍ୱର ବିଶ୍ୱାସ ନୁହେଁ, ଏହା ହେଉଛି ମୋ ଉପରେ ମୋ ନିଜର ବିଶ୍ୱାସ। ମୋ ଈଶ୍ୱର ବିଶ୍ୱାସ ବଳବତ୍ତର ରହିବାର ବଡ଼ କାରଣ ହେଲା ମୋ ନିଜ ଉପରେ ମୋର ଥିଲା ଅତୁଟ ବିଶ୍ୱାସ। ତୁମ ଭଳି ଆତ୍ମବିଶ୍ୱାସ ହରାଇଥିଲେ ମନ ଭିତରେ ଥିବା ସବୁ ବିଶ୍ୱାସ ହଜିଯାଇଥାନ୍ତା। ଈଶ୍ୱର ବିଶ୍ୱାସ ମଧ୍ୟ ହଜିଯାଇଥାନ୍ତା। ତେଣୁ ମୋ ନିଜ ଭିତରେ ଥିବା ବିଶ୍ୱାସ ଯୋଗୁଁ ମୁଁ ତୁମକୁ ରକ୍ଷା କରିପାରିଲି। ତେଣୁ ବନ୍ଧୁ, ଆତ୍ମବିଶ୍ୱାସ, ନିଜ ଉପରେ ବିଶ୍ୱାସ ଥିଲେ ସବୁକିଛି ସମ୍ଭବ। ଆଜିର ଅନୁଚିନ୍ତା। ନିଜ ପାଖରେ ପ୍ରଚୁର ସମୟ ଅଛି ବୋଲି ଭାବିବା ହିଁ ସବୁ ସମସ୍ୟାର କାରଣ। ନିଜ ପାଖରେ ପ୍ରଚୁର ସମୟ ଅଛି ବୋଲି ଭାବିବା ହିଁ ସବୁ ସମସ୍ୟାର କାରଣ। ଧନ୍ୟବାଦ। ଆସନ୍ତୁ ଏକ ସୁନ୍ଦର ଗଳ୍ପ ଶୁଣିବା, ନିଜ ଜୀବନକୁ ସୁନ୍ଦର ଭାବେ ଗଢ଼ିବା। ଆଜିର ଗଳ୍ପ ହେଉଛି ସଫଳ ହୁଅ ନହେଲେ ମର। ଆଜିର ଗଳ୍ପ ହେଉଛି ସଫଳ ହୁଅ ନହେଲେ ମର। ରାଜାଙ୍କ ଦରବାରକୁ ଆସିଲେ ଜଣେ ଯୁବକ। ରାଜାଙ୍କ ଦରବାରକୁ ଆସିଲେ ଜଣେ ଯୁବକ। ସେ କହିଲେ, ମହାରାଜ, ମୁଁ ଗୋଟିଏ ଅଦ୍ଭୁତ ଖେଳ ଦେଖାଇବି, ଯେଉଁଥିରେ ସାଧାରଣ ମନୁଷ୍ୟର ସାମର୍ଥ୍ୟକୁ ଅତିକ୍ରମ କରିବାକୁ ଚେଷ୍ଟା କରିବି। ସେହି ଖେଳରେ 2 ପାହାଡ଼ର ଚୂଡ଼ାକୁ ବନ୍ଧା ହେବ ଦଉଡ଼ିଟିଏ। ସୁ ସୁ ପବନରେ ସେ ଦଉଡ଼ିଟି ପ୍ରବଳ ଭାବେ ଆନ୍ଦୋଳିତ ହେଉଥିବ। ଏଣେ ମୋ ଆଖିରେ ଅତି ଜୋରରେ କଳାପଟିଟିଏ ଭିଡ଼ି ଦିଆଯିବ, ଯେମିତି ମୋତେ କିଛି ଦିଶିବ ନାହିଁ। ସେହି ସ୍ଥିତିରେ ମୁଁ ସେହି ଦଉଡ଼ି ଉପରେ ଚାଲି ଗୋଟିଏ ପର୍ବତରୁ ଅନ୍ୟ ପର୍ବତକୁ ଯିବି। ତଳକୁ ପଡ଼ିଗଲେ ମୋ ପ୍ରାଣ ଯିବା ନିଶ୍ଚିନ୍ତ। ଆପଣ ଅନୁମତି ଦିଅନ୍ତୁ। ରାଜା ସମ୍ମତି ଜଣାଇଲେ ଖେଳ ଦେଖିବା ପାଇଁ। ଏହାର କିଛି ସମୟ ପରେ ଯୁବକର ମା ଆସି ନେହୁରା ହୋଇ କହିଲେ, ମହାରାଜ, ମୋ ପୁଅ ଏହି କାର୍ଯ୍ୟ ସାମର୍ଥ୍ୟ ହାସଲ କରିବା ପାଇଁ ଦିନରାତି ଅଭ୍ୟାସ କରିଛି, କିନ୍ତୁ ଅଭ୍ୟାସ ବେଳେ ନିରାପତ୍ତା ଲାଗି ତା ଦେହରେ ଦଉଡ଼ିଟିଏ ଏମିତି ଭାବେ ବାନ୍ଧି ଦେଇଥାଏ, ଯେମିତି ଖସି ପଡ଼ିଲେ ତଳେ ନ ପଡ଼ି ସେ ଝୁଲି ରହେ। ଅଭ୍ୟାସ ବେଳେ ସେ ଅନେକ ଥର ବିଫଳ ହୋଇଛି, କିନ୍ତୁ ଦଉଡ଼ିଟି ହେତୁ ସେ ବାରମ୍ବାର ବଞ୍ଚିଯାଇଛି। ଏବେ ତା ଲାଗି ଅନ୍ତତଃ ସେତିକି ବ୍ୟବସ୍ଥା କରନ୍ତୁ। ତା ଦେହରେ ଗୋଟିଏ ଦଉଡ଼ି ବାନ୍ଧିବା ପାଇଁ ଅନୁମତି ଦିଅନ୍ତୁ। ଏତିକି କହି ତାଙ୍କ ମା ଚାଲିଗଲେ। ମା ଚାଲିଗଲା ପରେ ରାଜା ଯୁବକକୁ ଡକାଇ ସେହି କଥା କହିଲେ। ହେଲେ ଯୁବକ
ବିନମ୍ରତାର ସହ କହିଲେ, ମୋ ମାଆଙ୍କ କଥାକୁ ଶୁଣନ୍ତୁନି ଆଜ୍ଞା, ମୋତେ ଅନୁମତି ଦିଅନ୍ତୁ। ରାଜା ଆଉ କିଛି ନ କହି ତାଙ୍କୁ ଅନୁମତି ଦେଇଦେଲେ। ପରଦିନ ସକାଳ ହେଲା। ଶହ ଶହ ଲୋକଙ୍କ ଉପସ୍ଥିତିରେ ଯୁବକ ସେ ଅଦ୍ଭୁତ ଖେଳକୁ ଅତି ସଫଳତାର ସହିତ ପ୍ରଦର୍ଶନ କଲେ। ରାଜା ତାଙ୍କୁ ସମ୍ମାନିତ କଲାବେଳେ ସେ କହିଲେ, ମହାରାଜ, ଅଭ୍ୟାସ ବେଳର ସେ ସୁରକ୍ଷା ଦୌଡ଼ିଟି ମୋ ପ୍ରାଣରକ୍ଷା ଲାଗି ମୋତେ ସୁଯୋଗ ଦେଉଥିଲା। ସେଥିଲାଗି ହୁଏତ ମୁଁ ଅଭ୍ୟାସ ବେଳେ ଅନେକ ଥର ବିଫଳ ହୋଇଛି। କିନ୍ତୁ ମୁଁ ବୁଝିପାରିଲି ଯେ ସେ ସୁଯୋଗଟି ନ ହଟିଲା ପର୍ଯ୍ୟନ୍ତ ମୁଁ କେବେ ବି ସମ୍ପୂର୍ଣ୍ଣ ସଫଳ ହୋଇପାରିବି ନାହିଁ। ତାହା ହଟିଲା ପରେ ମୋ ଲାଗି ଆଉ କିଛି ବିକଳ୍ପ ନଥିଲା। ସଫଳ ହୁଅ ନହେଲେ ମର, ଏହା ହିଁ ଥିଲା ଆହ୍ୱାନ। ତେଣୁ ସଫଳ ହେବାକୁ ମୁଁ ବାଧ୍ୟ ହେଲି। ଯେ ପର୍ଯ୍ୟନ୍ତ ଆମର ବିକଳ୍ପ ଥିବ ଆମେ ସଫଳ କେବେ ହେଇପାରିବାନି। ଗୋଟିଏ ଲକ୍ଷ୍ୟ ରଖିଲେ ଆମେ ନିଶ୍ଚିନ୍ତ ଭାବରେ ସଫଳ ହେଇପାରିବା। ଆଜିର ଅନୁଚିନ୍ତା କୌଣସି ବିଶେଷ ଉଦ୍ୟମ ନ କରି କେବଳ ଗୋଟିଏ କାମରେ ଲାଗି ରହିଲେ ସଫଳତା ନିଶ୍ଚୟ ମିଳିବ। କୌଣସି ବିଶେଷ ଉଦ୍ୟମ ନ କରି କେବଳ ଗୋଟିଏ କାମରେ ଲାଗି ରହିଲେ ହିଁ ସଫଳତା ମିଳିପାରିବ। ଆସନ୍ତୁ ଏକ ସୁନ୍ଦର ଗଳ୍ପ ଶୁଣିବା ଆଉ ଜୀବନକୁ ସୁନ୍ଦର ଭାବେ ଗଢ଼ିବା। ଆଜିର ଗଳ୍ପ ହେଉଛି ଭଗବାନଙ୍କ ହସ। ଜଣେ ଭଦ୍ରଲୋକଙ୍କ ପ୍ରଚୁର ସମ୍ପତ୍ତି ଥିଲା। ତାଙ୍କର ଆଧିପତ୍ୟ ମଧ୍ୟ ସମାଜରେ ବହୁତ ଭଲ ଥିଲା। କିନ୍ତୁ ତାଙ୍କ ମନରେ ପ୍ରସନ୍ନତା ନଥିଲା। ସେ ସର୍ବଦା ଭଗବାନଙ୍କୁ ତାହା ହିଁ ମାଗୁଥିଲେ। ଦିନେ ସତକୁ ସତ ଭଗବାନ ତାଙ୍କୁ ସ୍ୱପ୍ନରେ ଦେଖାଦେଲେ। ଭଦ୍ରଲୋକ ସ୍ୱପ୍ନରେ କହିଲେ, ପ୍ରଭୁ, ଆପଣଙ୍କ ଉପରେ ସାରା ସଂସାର ଚଳେଇବାର ଦାୟିତ୍ୱ ଅଛି। ତଥାପି ଆପଣଙ୍କ ମୁଖରେ ପ୍ରସନ୍ନତାର ଭାବ ସବୁବେଳେ ଭରି ରହିଥାଏ। ମୋର ଏଠି ସବୁ ଅଛି, ହେଲେ ମୋର ପ୍ରସନ୍ନତା ଟିକକ ନାହିଁ। ଭଗବାନ ଆଉ ଟିକିଏ ହସିଲେ ଓ କହିଲେ, ବାବୁ, କଥା ହେଲା ମୁଁ ଦେଇପାରେ ବୋଲି ମୋତେ ସମସ୍ତେ ସବୁ ମାଗନ୍ତି ଏବଂ ମୁଁ କେବଳ ଦେଇ ଚାଲେ। ସେତିକି ନୁହେଁ, କିଏ ମାଗୁଛି ବା ନ ମାଗୁଛି ତାହା ନ ଦେଖି ମୁଁ କେବଳ ଦେଇ ଚାଲେ। ଲୋକଙ୍କ ମୁହଁରେ ହସ ଫୁଟିଲେ ମନ ମୋର ପ୍ରସନ୍ନତାରେ ଭରିଯାଏ। ଭଦ୍ରଲୋକଙ୍କ ନିଦ ହଠାତ୍ ଭାଙ୍ଗିଗଲା। ସେତିକି ବେଳକୁ ପାହାନ୍ତା ହୋଇ ଆସୁଥାଏ। ପ୍ରବଳ ଶୀତ ପଡ଼ିଥାଏ। ଭଦ୍ରଲୋକଙ୍କୁ ଆଉ ନିଦ ହେଲା ନାହିଁ। ସେ ସ୍ୱପ୍ନରେ ଯେମିତି ଗୋଟିଏ ପ୍ରସନ୍ନତାର ରାସ୍ତା ପାଇଯାଇଥିଲେ। ଗୋଟିଏ ଶାଲ୍ ଘୋଡ଼େଇ ହୋଇ ସେ ବଡ଼ି ସକାଳୁ ସକାଳୁ ରାସ୍ତାକୁ ବାହାରିଗଲେ। କିଛି ବାଟ ଗଲା ପରେ ଦେଖିଲେ ରାସ୍ତା କଡ଼ରେ ଏକ ଭଙ୍ଗା ଚାଳିଆ ତଳେ ଜଣେ କେହି ଶୀତରେ ଥରି ଜାକିଜୁକି ହୋଇ ଶୋଇଛି। ତାକୁ ସେ ସବୁଦିନ ଦେଖନ୍ତି। କିନ୍ତୁ ସେଦିନ ସେ ତାଙ୍କ ପାଖକୁ ଯାଇଥିଲେ। ସେ ଦେଖିଲେ ଏକ ଚିରା ଓ ପତଳା ଚାଦର ତଳେ ସେ ଥରୁଥିଲା ସେ ଲୋକଟି। ସେଦିନ ଭଦ୍ର ବ୍ୟକ୍ତି ନିଜ ଶାଲ୍ଟି ତା ଉପରେ ଘୋଡ଼ାଇ ଦେଲେ। ଲୋକଟି ତାକୁ ମୁଣ୍ଡ ଉପରକୁ ଭିଡ଼ି ନେଇ ଆରାମରେ ଶୋଇଗଲା। ଏବେ ଶୀତରେ ଥରି ଥରି ନିଜ ଘରକୁ ଫେରୁଥିବା ବେଳେ ଭଦ୍ରଲୋକଙ୍କ ଚେହେରାରେ ପ୍ରସନ୍ନତାର ଭାବ ଫୁଟି ଉଠୁଥିଲା। ସେ ବୁଝିଗଲେ ଅନ୍ୟକୁ ସୁଖ ଦେଇ ଜାଣିଲେ ହିଁ ମନରେ ପ୍ରସନ୍ନତା ଆସେ। ଆଜିର ଅନୁଚିନ୍ତା ପ୍ରତ୍ୟେକ ଦିନ ଏଭଳି ଅତିବାହିତ କରିବା ଦରକାର ଯେମିତିକି ଆଗାମୀକାଲି ସୁଖମୟ ହେବ। ପ୍ରତ୍ୟେକ ଦିନ ଏଭଳି ଅତିବାହିତ କରିବା ଦରକାର ଯେମିତିକି ଆଗାମୀକାଲି ସୁଖମୟ ହେବ। ଧନ୍ୟବାଦ। ଆସନ୍ତୁ ଏକ ସୁନ୍ଦର ଗପ ଶୁଣିବା, ନିଜ ଜୀବନକୁ ସୁନ୍ଦର ଭାବେ ଗଢ଼ିବା। ଗଳ୍ପଟି ହେଉଛି ବୁଦ୍ଧ ଓ ସମାଲୋଚକ। ଥରେ ଗୌତମ ବୁଦ୍ଧ ତାଙ୍କ ଶିଷ୍ୟମାନଙ୍କ ସହିତ ଥିବାବେଳେ ଜଣେ ଅପରିଚିତ ବ୍ୟକ୍ତି ଆସି ତାଙ୍କ ମୁହଁରେ ଛେପ ପକାଇଲା। ଗୌତମ ବୁଦ୍ଧ ଯେତେବେଳେ ତାଙ୍କ ମାର୍ଗ ବିଷୟରେ ପ୍ରଚାର କରୁଥିଲେ ସେତେବେଳେ ତାଙ୍କୁ ତୀବ୍ର ବିରୋଧର ସାମ୍ନା କରିବାକୁ ପଡ଼ିଥିଲା। ତ ଲୋକଟି ଛେପ ପକାଇବା ପରେ ଗୌତମ ବୁଦ୍ଧ ଗୋଟିଏ ଲୁଗାରେ ଛେପକୁ ପୋଛି ଦେଇ ଶାନ୍ତ ସ୍ୱରରେ କହିଲେ, ଭଦ୍ରେ, ଆଉ କିଛି କହିବେ? ଏ ଘଟଣାରେ ବୁଦ୍ଧଙ୍କ ପରମ ଶିଷ୍ୟ ଆନନ୍ଦ ଆଉ କ୍ରୋଧ ସମ୍ଭାଳି ନ ପାରି କହି ପକାଇଲେ, ତଥାଗତ, ସେ ଆପଣଙ୍କ ଉପରେ ଛେପ ପକାଇଲା, ଆପଣ ତାକୁ ଆଉ କ'ଣ କହିବ ବୋଲି ପଚାରୁଛନ୍ତି କେମିତି? ଆଉ ସହି ହେବ ନାହିଁ।
ଆମକୁ ଏଭଳି ଆଚରଣର ପ୍ରତିବାଦ କରିବାକୁ ହେବ। ବୁଧ ଶାନ୍ତ ଭାବେ କହିଲେ, ଆନନ୍ଦ, ସେ କେବଳ ଛେପ ପକାଇ ନାହାନ୍ତି, ତା ଦ୍ୱାରା ସେ ନିଜ କଥାଟି ମଧ୍ୟ କହିଦେଇଛନ୍ତି। ବେଳେବେଳେ ଆମ ଭାବ ବ୍ୟକ୍ତ କରିବା ଲାଗି ଭାଷା ଉଣା ପଡ଼େ। ସେତେବେଳେ ଆମେ ଏଇଭଳି କରିଥାଉ, ଯେମିତି ଅତ୍ୟଧିକ ସ୍ନେହରେ କିଛି କହି ନ ପାରି ଆଲିଙ୍ଗନ କରୁ। ତେଣୁ ମୁଁ ତାଙ୍କ ଛେପ ପକାଇବା କଥାରୁ ଜାଣିପାରିଲି ଯେ ସେ ମୋତେ ପ୍ରଚୁର ଘୃଣା କରନ୍ତି। ତାପରେ ସେ ଆଉ କିଛି କହିବାକୁ ଚାହାନ୍ତି କି ବୋଲି ଜାଣିବାକୁ ଚାହିଁଲେ। ଏହା ଶୁଣି ତଟସ୍ଥ ବ୍ୟକ୍ତି ଗୌତମଙ୍କ ପାଦ ତଳେ ପଡ଼ିଗଲା ଏବଂ କହିଲା, ମହାଭାଗ, ମୋତେ କ୍ଷମା କରନ୍ତୁ। ଯଦିଓ ମୁଁ ଜାଣେ ମୁଁ କରିଥିବା ଦୋଷ ଲାଗି ଆପଣ ମୋତେ କଦାପି ଭଲ ପାଇବେ ନାହିଁ, ତଥାପି କ୍ଷମା କରନ୍ତୁ। ଗୌତମ ବୁଦ୍ଧ କହିଲେ, ଭାଇ, ତୁମେ ଭାବୁଛ କି ମୋ ମୁହଁକୁ ଛେପ ପକାଉନଥିବା ଲୋକଙ୍କୁ ମୁଁ ଅଧିକ ଭଲ ପାଉଥିବି ବୋଲି? ତାହା ନୁହେଁ। ତୁମେ ଛେପ ପକାଉଛ କି ନାହିଁ ତାହା ମୋ ପାଇଁ ମୂଲ୍ୟହୀନ, କାରଣ ମୁଁ କେବଳ ଭଲ ପାଇ ଜାଣେ ଓ ସମସ୍ତଙ୍କୁ କେବଳ ଭଲ ହିଁ ପାଏ। ଆଜିର ଅନୁଚିନ୍ତା। ଈଶ୍ୱର ନିଜ ରୂପରେ ନୁହେଁ, ନିଜ କାର୍ଯ୍ୟରେ ତାଙ୍କ ଅସ୍ତିତ୍ୱର ସୂଚନା ଦିଅନ୍ତି। ଈଶ୍ୱର ନିଜ ରୂପରେ ନୁହେଁ, ନିଜ କାର୍ଯ୍ୟରେ ତାଙ୍କ ଅସ୍ତିତ୍ୱର ସୂଚନା ଦିଅନ୍ତି। ଆସନ୍ତୁ ଏକ ସୁନ୍ଦର ଗଳ୍ପ ଶୁଣିବା, ନିଜ ଜୀବନକୁ ସୁନ୍ଦର ଭାବେ ଗଢ଼ିବା। ଗଳ୍ପଟି ହେଉଛି ନିଜକୁ ଭଲ ପାଇବା କାହିଁକି। ଗଳ୍ପଟି ହେଉଛି ନିଜକୁ ଭଲ ପାଇବା କାହିଁକି। ଥରେ ଗୌତମ ବୁଦ୍ଧ ଶିଷ୍ୟମାନଙ୍କୁ କହିଲେ, ପ୍ରଥମେ ନିଜକୁ ଭଲ ପାଅ। ଏ କଥା ପରମ ଶିଷ୍ୟ ଆନନ୍ଦକୁ ଠିକ୍ ଲାଗିଲା ନାହିଁ। ସେ କହିଲେ, ତଥାଗତ, ଏ କ'ଣ କହୁଛନ୍ତି? ଆପଣ ତ ସର୍ବଦା କହନ୍ତି ଅନ୍ୟକୁ ଭଲ ପାଅ। ଆଜି ଆପଣ ଯେଉଁ କଥା କହିଲେ ତହିଁରେ ସ୍ୱାର୍ଥପରତା ଦିଶୁଛି। ଗୌତମ ବୁଦ୍ଧ ଶାନ୍ତ ଭାବରେ ଉତ୍ତର ଦେଲେ, ଆନନ୍ଦ, ତୁମେ ଯଦି ନିଜକୁ ଭଲ ପାଇବ ନାହିଁ, ତେବେ ଅନ୍ୟକୁ ଭଲ ପାଇବା ବି କଷ୍ଟକର ହୋଇପଡ଼ିବ। ବୁଦ୍ଧ ଏହିଭଳି କହୁଥିବା ବେଳେ ସେହି ରାସ୍ତାରେ ଦଳେ ନୃତ୍ୟାଙ୍ଗନା କୌଣସି ଏକ ସ୍ଥାନରେ ନୃତ୍ୟ ପରିବେଷଣ କରିବା ଲାଗି ଅପରୂପ ଭାବେ ସଜ୍ଜିତ ହୋଇ ଯାଉଥିଲେ। ଗୌତମ ବୁଦ୍ଧ ସେମାନଙ୍କ ଆଡ଼କୁ ଦେଖାଇ କହିଲେ, ଦେଖ, ଦେଖ ଆନନ୍ଦ, ଏ ରମଣୀମାନଙ୍କୁ ଦେଖ। ଏମାନେ ନିଜର ରୂପ ଓ ପରିଧାନକୁ ଏମିତି ଆକର୍ଷଣ ଭାବରେ ସୁନ୍ଦର ଭାବରେ ସଜାଇଛନ୍ତି କାହିଁକି? କାରଣ ହେଲା, ସେମାନେ ଚାହାନ୍ତି ଯେ ସମସ୍ତେ ସେମାନଙ୍କୁ ଦେଖନ୍ତୁ, ସେମାନଙ୍କ ରୂପର ପ୍ରଶଂସା କରନ୍ତୁ। ଯଦି ଏହି କଥା ଆମେ ନିଜ ମନ ଲାଗି ପ୍ରୟୋଗ କରିବା, ତେବେ ନିଜକୁ ଆକର୍ଷଣୀୟ କରିବା ଲାଗି, ନିଜକୁ ସମ୍ମାନାସ୍ପଦ କରିବା ଲାଗି ଓ ପ୍ରେମାସ୍ପଦ କରିବା ଲାଗି ଆମେ ନିଜ ମନକୁ ସୁନ୍ଦର ଭାବେ ଗଢ଼ି ତୋଳିବା ପାଇଁ ଉଦ୍ୟମ କରିବା। ଏଇଠି କଥା ହେଲା, ନିଜକୁ ପ୍ରକୃତରେ ଭଲ ପାଉଥିବା ବ୍ୟକ୍ତି ହିଁ ନିଜକୁ ସୁନ୍ଦରରୁ ଅଧିକ ସୁନ୍ଦର କରିବା ଲାଗି ଉଦ୍ୟମ କରିପାରିବ। ଏଥିରେ ସ୍ୱାର୍ଥ ନାହିଁ, ଅଛି ପରମାର୍ଥ। ଆନନ୍ଦ କହିଲେ, ବୁଝିପାରିଲି ତଥାଗତ। ଆମର ଯାହା ପ୍ରିୟ ଆମେ ଚାହୁଁ ତାହା ସମସ୍ତଙ୍କର ପ୍ରିୟ ହେଉ। ଆମେ ନିଜକୁ ଭଲ ପାଇଲେ ଆମେ ଚାହିଁବା ଆମକୁ ସମସ୍ତେ ଭଲ ପାଆନ୍ତୁ। ଆମକୁ ପ୍ରେମାସ୍ପଦ କରିବାକୁ ହେଲେ ଆମେ ନିଜ ଅନ୍ତରକୁ ସୁନ୍ଦର କରିବା। ଏହି ପ୍ରକ୍ରିୟାରେ ଆମେ ସମସ୍ତେ ନିଜ ଭିତରକୁ ସୁନ୍ଦର କରିପାରିଲେ ତାହା ବିଶ୍ୱ ଲାଗି କଲ୍ୟାଣକାରୀ ହେବ, ନିଶ୍ଚିନ୍ତ ଭାବରେ କଲ୍ୟାଣକାରୀ ହେବ। ଆଜିର ଅନୁଚିନ୍ତା। ନିଜ ସହିତ କଥାବାର୍ତ୍ତା ହେଲେ ଯାଇ ଜଣେ ନିଜର ଭୁଲକୁ ଜାଣିପାରେ। ନିଜ ସହିତ କଥାବାର୍ତ୍ତା ହେଲେ ଯାଇ ଜଣେ ନିଜର ଭୁଲକୁ ଜାଣିପାରେ।